नमस्कार दर्शक बंधु मु आशरे आपण मानको स्वागत करछि इन अ फ्रेश न्यू एपिसोड ऑफ भाई सब राजनीति भाई सब राजनीति आज्ञा निर्वाचन जेते पाखो को आसुचि सेते बेसी इम्पोर्टेंस बढुचि महानदी जल विवादर आज्ञा एबे महानदी कुळरे जागा जागा रे आंदोलन पई प्लानिंग चालुचि आज्ञा नहले लोक जानिबे केमिति कि महानदी रे पानी आसुनी आ आंदोलन रे शामिल हेबे केमिति हम का बुतर किछ आइडिया नै न होए खाली केते इम्पोर्टेंट मीटिंग अछि केदुर हेलु ए भाई पहुंचले ए देखो नमस्कार भाई नमस्कार नमस्कार सॉरी भाई ठीके लेट हे गला कोन करबे कहले हजार लोकंकर हजार काम बाट सारा रोई रोई आसुछि को करबे कोनाती ओहो बड़ नेता हे गलुनी त तते खाली लोक घेरी जाउछंती ओ ठीक अछि रागंतुनी कौन काम अच्छे कह मु कागज कलम आनी गोटी गोटी कर लिखि दे जमा भूल हम कह आगे बुझ भल कि आंदोलन कौन पाई हो दल टोटल प्लानिंग कौन अच्छे से बुझ ठीक ठीक ताले कह ए आंदोलन टा कौन पाई कह ताले छत्तीसगढ़ महानदी में प्रबल बंध पकई पानी छाड़ूनी आड़शा भी पा ना ସେଇଥିପାଇଁ ଓଡ଼ିଶାର ଯେତେ ମହାନଦୀ କୂଳେ କୂଳେ ଆମର ଆନ୍ଦୋଳନଟା ହବ ବୁଝିଲୁ ନା ନାହିଁ ବୁଝିଗଲି ବୁଝିଗଲି ଭାଇ ଛତିଶଗଡ଼ ବନ୍ଧ ବାନ୍ଧିଛି ମହାନଦୀରେ ଆମର ବନ୍ଧ ଫନ୍ଧ କିଛି ନାହିଁ ତାଙ୍କର ପାଣି ଅଛି ଆମର ପାଣି ନାହିଁ ସେଇଥିପାଇଁ ଆମେ ଲଢ଼ୁଛୁ ହଇରେ ମାଧିଆ ତୁ ବିଜେଡ଼ି ଦଳର ରାଜନୀତି କରିବୁ ଆଉ ବିଜେପି ସ୍ଲୋଗାନ ଦେବୁ ନା କ'ଣଟା ମୁଁ ଭୁଲ କହିଲି ତାଙ୍କ ରାଜ୍ୟରେ ସେ ବନ୍ଧ ବାନ୍ଧିଲେ ଆମ ରାଜ୍ୟରେ ବନ୍ଧ ବାନ୍ଧିଲେ କ'ଣ ତାଙ୍କ ସରକାର ମନା କରିଥାନ୍ତେ ହେରେ ହେଇ ମାଦିଆ ଆମର ଯଦି ଏତେ ଡ୍ୟାମ୍ କି ବ୍ୟାରେଜ୍ ହେଇଥାନ୍ତା ଆମର କ'ଣ ପାଣି ଅସୁବିଧା ହେଇଥାନ୍ତା ବିଲକୁଲ ନୁହେଁ 20 ଖଣ୍ଡେ ଯଦି ବ୍ୟାରେଜ୍ ଥାନ୍ତା ପାଣି ଯାହାକୁ ଯେତେ ଅଭାବ କାହିଁକି ହେଇଥାନ୍ତା ବାସ୍ ଯଦି ମହାନଦୀରେ ପାଣି ଥାନ୍ତା ଆମ ଦଳ ରାଜନୀତି କେମିତି କରିଥାନ୍ତା ଆ ସେଇଟା ବୁଝେଇକି କହିଲେ ସିନା ମୁଁ ବୁଝିବି ହଉ ହଉ ଆଉ ବେଶୀ ବୁଝାବୁଝି କର ନା ଯୋଉଟା ଯୋଉଟା କାମ ଅଛି ସେଇଟା ଆଗ ଲିଷ୍ଟ କର ଠିକ୍ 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 କଥା ଟାଇମ୍ ସର୍ଟ ତେଣେ ଦୁନିଆ କାମ ଡାକିଲ ଡାକିଲ ଲିଷ୍ଟ ଡାକିଲ ଶୁଣ ପ୍ରଥମେ ଆମର ବାଇକ୍ ରାଲି ହେବ ମାନେ 2000 ଖଣ୍ଡେ ମିନିମମ୍ ବାଇକ୍ ଦରକାର ଆଉ ପ୍ରତି ବାଇକ୍ରେ 2 ହିସାବରେ ଟୋଟାଲ 4000 ଟଙ୍କା ଗଜା ଟଙ୍କା ଦରକାର ବୁଝିଲୁ ଲିଷ୍ଟ କଲୁ ନା ନାହିଁ ଲେଖିଦେଲି ଲେଖିଦେଲି ଭାଇ ତୋର ବିଶ୍ୱାସ ନାହିଁ ରେ ବାପ କ'ଣ ଲେଖିଲୁ ଦେଖେ ଶୁଣା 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 ଭାଇ 2000 ବାଇକ୍ 4000 ଟଙ୍କା ପ୍ରତି ଟଙ୍କାଙ୍କୁ ଗାମୁଛା ଆଉ ଶଙ୍ଖ ପତକା ଭାଇ ଗୋଟେ କଥା ଯାହା ଦିଅ କି ନ ଦିଅ ଗାଡ଼ିକି ଦେବ ପେଟ୍ରୋଲ 2 ଲିଟର ଆଉ ପ୍ରତି ଟୋକାଙ୍କୁ 1/2 ଲିଟର ରେଖେ ତାଙ୍କ ଟାଙ୍କିରେ ପଡ଼ିବା ନିହାତି ଦରକାର ତେଲ ଦେବନି ଗେଲ ଲାଗିଛି ଆଉ ଆମ ଟୋକାଙ୍କ ପେଟରେ ବିଦେଶୀ ତେଲ ନ ପଡ଼ିଲେ ତମ MLA ମନ୍ତ୍ରୀ ଯା ଆମ ଟୋକା କେହି ଯିବେନି ହଉ ହଉ ହେଲା ବୁଝିବା ସେ କଥା ଆଗକୁ ଲେଖ ଆଗକୁ ଲେଖ ହଉ ଡାକ ଡାକ ଆମର ବାଇକ୍ ରାଲି ସାଙ୍ଗକୁ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ବି ହବ ହବ ମାନେ ପଥ ପ୍ରାନ୍ତ ସଭା ହଁ ସେଇଥିପାଇଁ ପ୍ରତି 5-7 କିଲୋମିଟରରେ ଗୋଟେ ଭଲ ଷ୍ଟେଜ୍ ଷ୍ଟେଜ୍ ହେଲା ସେଥିରେ ଗୋଟେ ଭଲ ମାଇକ୍ ଲାଗିଥିବ ବଡ଼ ବଡ଼ ଚାରିପଟା ସ୍ପିକର ଆଉ ଗଦିବାଲା 8-10 ଚେୟାର ଥିବ ଲେଖିଲୁ ନା ନାହିଁ ଲେଖିଲି ଭାଇ ଭାଇ ଷ୍ଟେଜ୍ ବନ୍ଧା ହବ ମାଇକ୍ ବାଜିବ ଚେୟାର ପଡ଼ିବ ଭାଇ ଆଉ ଗୋଟେ କଥା କ'ଣ ଗୋଟେ ରିପ୍ରେସମେଣ୍ଟ ପାଇଁ ଗୋଟେ ପଛପଟେ କେବିନ୍ ହବା ନିହାତି ଦରକାର ସେଥିରେ ଆମର କ'ଣ କହିଲେ ସୋଡ଼ା ଚାଖଣା ଏସବୁ ନିହାତି ଟିକେ ନହେଲେ ଟିକେ ଭଲ ଲାଗିବ ଆରେ ଏଇଟା ପାଗଳ ହେଇଯାଇଛି ରେ ଆରେ ଷ୍ଟେଜ୍ ହବ ମହାନଦୀ ଶୁଖି ଯାଇଛି ବୋଲି ନେତା ମନ ଦୁଃଖରେ ଭାଷଣ ଦେବେ ଦିଅନ୍ତୁ ମୁଁ କ'ଣ ମନା କଲି ଆଗରେ ଭାଷଣ ଚାଲିବ ପଛରେ ଚାଖଣ ଚାଲିବ ଏ ମୋବାଇଲରେ ଟପ୍ଅପ୍ ନ ପଡ଼ିଲେ ମୋବାଇଲ ଚାଲୁନି ୟାଙ୍କର କୁଆଡ଼େ ରାଲି ଚାଲିବ ଟପ୍ଅପ୍ ହେଉଛି ନିହାତି ଦରକାର ବୁଝିଲ ତମେ ଦେବ ନା ନାହିଁ କହିଲ ଦେବି ଦେବି ରେ ପୁଅ ନ ଦେଲେ ଆଉ କ'ଣ ଟୋକା ଆସିବେ ବାସ୍ ଟୋକା ନ ଆସିଲେ ତମ ଖାତିରି କମିବ ଖାତିରି କମିବା ମାନେ ଟିକଟ ଆଶା ଛାଡ଼ିଦେବ ହଉ ହଉ ହେଲା ଆଉ କୁ ଲେଖ ସନ୍ଧ୍ୟାରେ ମହାନଦୀ କୂଳରେ ଜଳ ଆଳତି ହେବ ଠିକ୍ ଯେମିତି ବନାରସରେ ହୁଏ ଗଙ୍ଗା ନଦୀ କୂଳେ ଦେଖିଛୁ ନା ନାହିଁ ଆଖିରେ ତ ଦେଖିନି ଟିଭିରେ ଦେଖିଛି ଆରେ ଭୁଲ ଭାଲ ହେଇଯିବ
ଯାହା ଡାକୁଛି ସବୁ ଲେଖେ, ସବୁ ଠିକ୍ ଠାକ୍ ବ୍ୟବସ୍ଥା କରିବୁ। ଡାକି ଚାଲ ଡାକି ଚାଲ, ମୁଁ ଲେଖୁଛି। ଲେଖେ, ବଡ଼ ପିତ୍ତଳ ଦୀପ ଆଠ ଦଶଟା, ଘିଅ, କର୍ପୂର, ଲାଇଟ, ମାଇକ, ସ୍ପିକର, ଘଣ୍ଟ ଘଣ୍ଟା ଏସବୁ ଆଦି ଆଉ ଯାହା ଆଉ। ମିଡ଼ିଆ, କ୍ୟାମେରା, ବୁମ୍, ପାଣି ଟ୍ୟାଙ୍କର ଆଉ ଜେସିବି ମେସିନ। ହଁ ହଁ, ଆରେ ମିଡ଼ିଆ କ୍ୟାମେରା ଆଉ ବୁମ୍ଟା ଆଗ ଦରକାର ରେ ପୁଅ, ନହେଲେ ସନ୍ଧ୍ୟା ଆଳତିଟା ଜମିବନି। ଜେସିବି ମେସିନ ଆଉ ପାଣି ଟ୍ୟାଙ୍କର ବୁଝଉଛି, ଶୁଣ, ନଈରେ ତ ପାଣି ନାହିଁ, ଆଳତି ଶୁଖିଲା ନଈରେ ହବ କେମିତି? ସେଥିପାଇଁ ଆଗ ଜେସିବି ମେସିନ ଆସିବ, ଖୋଳା ହବ, ତାପରେ ଟ୍ୟାଙ୍କର ନବ ପାଣି, ଟାଙ୍କିରେ ଲୋଡ଼ ହବ, ତାପରେ ଯାଇ ଆଳତି ଆରମ୍ଭ ହବ। ବଢ଼ିଆ ଆଇଡ଼ିଆଟାରେ, ଆରେ ଏତେ ସବୁ ଆଇଡ଼ିଆ ତୋ ମୁଣ୍ଡକୁ କେମିତି ଆସୁଛି କିରେ? ଅହ, କେତେ ମୋ କଥା ବୁଝୁଛୁ ତୁ, କେତେ ମୋ କଥା ଚିନ୍ତା କରୁଛୁ ତୁ। ତମ ମନ କଥା ମୁଁ ବୁଝେ କି ନ ବୁଝେ, ମୋ ମନ କଥା ମୁଁ ଠିକ୍ ବୁଝିଛି। ଦିନ ସାରା ଖରାରେ ବୁଲିବି, ସନ୍ଧ୍ୟା ହେଲେ ସୁଇମିଂ ପୁଲରେ ଗାଧେଇବି, ଆଉ ହାତରେ ଥିବ ଡେଙ୍ଗା ପଇଡ଼, କି ମଜା! ଆଉ ମଜା କର ନା, ପ୍ରୋଗ୍ରାମ ସରିନି ଏ ଯାଏ, ସକାଳରୁ ସଞ୍ଜ ଯାଏ ସରି। ହଉ ଆଉ କଣ ଅଛି କୁହ। ଆରେ ଶୁଣ ଶୁଣ, ସନ୍ଧ୍ୟାରେ ପଥ ପ୍ରାନ୍ତ ନାଟକ ବି ହବ, ସେଥିପାଇଁ ବି ଆରେଞ୍ଜ କରିବାକୁ ପଡିବ ତତେ। ସେଗୁଡ଼ା କିଏ କହିଲେ ଦେଖୁଛି କହିଲେ ଗାଁରେ? ପାଲା ହେଲେ ବା ମାଇକ ବାଲା ପାଲା ବାଲାକୁ ଛାଲା ପରେ ଆଉ ବିଲେଇ କେବି ଦେଖିବାକୁ ମିଳୁନି ସେଠି ଗାଁରେ। ଆରେ ପାର୍ଟି ଅର୍ଡର ଅଛି ରେ ପଥ ପ୍ରାନ୍ତ ନାଟକ ପାଇଁ, ଆମର ମେନ୍ ଉଦ୍ଦେଶ୍ୟ ହେଲା ଲୋକ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଆମେ ନେତା ମନ୍ତ୍ରୀମାନେ ମହାନଦୀ ପାଇଁ କାନ୍ଦୁଛୁ, ମନ ଦୁଃଖ କରୁଛୁ, ଲଢ଼ୁଛୁ, ସେ କଥା ଜାଣନ୍ତୁ ବୁଝନ୍ତୁ ଆଉ ଆମକୁ ଭୋଟଟା ବାଡ଼େଇ ଦିଅନ୍ତୁ। ଏଇ କଥା ତ, ଗୋଟେ ମେଲୋଡି ପାର୍ଟି ସାଙ୍ଗରେ ଡ୍ୟାନ୍ସ ପାର୍ଟି ମଗେଇ ଦିଅ, ଲୋକ ରାତି ସାରା ଅନିଦ୍ରା ରହିବେ, କେହି କୁଆଡ଼େ ଉଠିକି ଯିବେନି, ବୁଝିଲ? ବଢ଼ିଆ ହେଲା ଆଉ, ଆମର ସ୍ଲୋଗାନ ମଝି ମଝିରେ ମାରିବା, ବ୍ୟାନର ଟାଙ୍ଗିଦେବା, ପ୍ରଚାର ହେଲେ ତ ଗଲା, ବଢ଼ିଆ ବଢ଼ିଆ। ତା ସାଙ୍ଗରେ ଯଦି ଟିକେ ଚିକେନ ଭାତ ହେଇଯାଆନ୍ତା, ଆ ପୁରା ଜମି ଯାଆନ୍ତା। ହଁ ରେ, ପାର୍ଟିର ଲାଷ୍ଟ ପ୍ରୋଗ୍ରାମ ବି ସେଇଆ, ମାନେ ରାତ୍ରି ଯାପନ ବ୍ୟବସ୍ଥା ଥିଲା। ତୋ ଆଇଡ଼ିଆଟାକୁ ମାନିଗଲି ରେ। ହେଲେ ଭାଇ, ସେଇଟା ଥରେ ନା ବାରମ୍ବାର ହବ? ବୁଝିଲୁ, ପ୍ରଥମେ ମାହୁଲ ବନେଇବା, ତାପରେ ଇଲେକ୍ସନ ଯାଏ ମାହୁଲଟାକୁ ବନେଇ ରଖିବା, ବୁଝିଲୁ ନା ନାଇଁ? ବୁଝିଗଲି ଭାଇ। ମହାନଦୀରେ ପାଣି ଆସୁ କି ନ ଆସୁ, ଇଲେକ୍ସନ ଯାଏ ଆମ ତଣ୍ଟି ଓଦା ରହିବ, ଆମ ଟାଙ୍କି ଫୁଲ ରହିବ, ସେଥିରେ ସନ୍ଦେହ ନାହିଁ। ଚୁପ୍ ଆଜ୍ଞା, ସମୟ କହିପାରିବ କି ଏଇ ଲଢ଼େଇରେ ଜିତିବ କିଏ, କିନ୍ତୁ ଏବେ ସମୟ ହେଇଯାଇଛି ଆମେ ଆଗକୁ ବଢ଼ିବା, ଦେଖିବା ସତ୍ୟାନା ସାପ୍ତାହିକ। ଆହେ ସରକାର ତମ ଦାତାପଣ ଜଣା ପଡ଼ିଲା, ଆହେ ସରକାର ତମ ଦାତାପଣ ଜଣା ପଡ଼ିଲା, ଚିଟ୍ ଫଣ୍ଡ ଟଙ୍କା ଦବ ଦବ ବୋଲି, ଚିଟ୍ ଫଣ୍ଡ ଟଙ୍କା ଦବ ଦବ ବୋଲି, ଚାହିଁ ଚାହିଁ ଚୁଟି ଝଡ଼ିଲା, ତମ ଦାତାପଣ ଜଣା ପଡ଼ିଲା। ବସେଇଲ ଯେବେ ପାତ୍ର କମିଶନ, ଭାବିଲି ମିଳିବ ଚିଟ୍ ଫଣ୍ଡ ଧନ, କମିଶନ ଖାଲି ଟାଇମ ନବାକୁ, କମିଶନ ଖାଲି ଟାଇମ ନବାକୁ, ଚିଠି ଫାଡ଼ି ଫାଡ଼ି ପଡ଼ିଲା, ତମ ଦାତାପଣ ଜଣା ପଡ଼ିଲା। କର୍ପସ ଫଣ୍ଡକୁ କରିଥିଲି ଆଶା, ଭାବିଲି ମିଳିବ ଚିଟ୍ ଫଣ୍ଡ ପଇସା, କର୍ପସ ହାତୀଟା ପାଡ଼ିବ ପାଡ଼ିବ, କର୍ପସ ହାତୀଟା ପାଡ଼ିବ ପାଡ଼ିବ, ଶେଷରେ ପୁଷୁ ପାଡ଼ିଲା, ତମ ଦାତାପଣ ଜଣା ପଡ଼ିଲା। ଆହେ ସରକାର ତମ ଦାତାପଣ ଜଣା ପଡ଼ିଲା, ଥୋଇଥିଲି ଟଙ୍କା କରିକିରି ଲୋଭ, ତିନି ବରଷରେ ଚାରି ଗୁଣ ହବ, ପ୍ରଶାନ୍ତ ପ୍ରଦୀପ ଜିହଲେ ପଶିଲେ, ପ୍ରଶାନ୍ତ ପ୍ରଦୀପ ଜିହଲେ ପଶିଲେ, ଦେଖି ମୋ ହୋସ ଉଡ଼ିଲା, ତମ ଦାତାପଣ ଜଣା ପଡ଼ିଲା। ଆହେ ସରକାର ତମ ଦାତାପଣ ଜଣା ପଡ଼ିଲା, ଟ୍ରଙ୍କରେ ଯଦି
ଟଙ୍କା ଥୋଇଥାନ୍ତି, ନୋଟବନ୍ଦୀ ବେଳେ ମୂଳ ପାଇଥାନ୍ତି, ଘରଣୀ ବୁଦ୍ଧିରେ ଚିଟ୍ ଫଣ୍ଡ କଲି, ଘରଣୀ ବୁଦ୍ଧିରେ ଚିଟ୍ ଫଣ୍ଡ କଲି, ମତେ କି ଦଇବ ଛାଡ଼ିଲା ତମ ଦାତା କ'ଣ ଜଣା ପଡ଼ିଲା। ଚିଟ୍ ଫଣ୍ଡ ଟଙ୍କା ଯେବେ ମୁଁ ପାଇବି, ଭାବିଲି ଜୋଇଁକି ଯୌତୁକ ଦେବି, ବିନା ଯୌତୁକେ ଝିଅ ବାହା କଲି, ବିନା ଯୌତୁକେ ଝିଅ ବାହା କଲି, ଝିଅକୁ ତା ଶାଶୁ ପଡ଼ିଲା, ତମ ଦାତା ପଣ ଜଣା ପଡ଼ିଲା। ଆଏ ସରକାର ତମ ଦାତା ପଣ ଜଣା ପଡ଼ିଲା। ଏବେ କହିଲଣି ପାଞ୍ଚ ଦଶ ହଜାର ଲେଖାଏଁ ବାଣ୍ଟିବ କ୍ୟାସ, ବଡ଼ ଜମାକାରୀ ଭାବି ମୁଁ ନେଲିଣି, ବଡ଼ ଜମାକାରୀ ଭାବି ମୁଁ ନେଲିଣି, ତିନି ଲକ୍ଷ ମୋର ବୁଡ଼ିଲା, ତମ ଦାତା ପଣ ଜଣା ପଡ଼ିଲା। ଭିତିରି ଭିତିରି ଭୋଟ ବେଳରେ ବାଣ୍ଟିଥାନ୍ତ ଯାହା ରାତି ଅଧିଆରେ, ଏବେ ଦେଖେଇକି ସେ ଟଙ୍କା ବାଣ୍ଟିବ, ଏବେ ଦେଖେଇକି ସେ ଟଙ୍କା ବାଣ୍ଟିବ, ଉଣେଇଶରେ ଭୋଟ ପଡ଼ିଲା, ତମ ଦାତା ପଣ ଜଣା ପଡ଼ିଲା। ଆଏ ସରକାର ତମ ଦାତା ପଣ ଜଣା ପଡ଼ିଲା। ଚିଟ୍ ଫଣ୍ଡ ଟଙ୍କା ଦବ ଦବ ବୋଲି, ଚିଟ୍ ଫଣ୍ଡ ଟଙ୍କା ଦବ ଦବ ବୋଲି, ଚାହିଁ ଚାହିଁ ଚୁଟି ଚାହିଁ ଚାହିଁ ଚୁଟି ଝଡ଼ିଲା, ତମ ଦାତା ପଣ ଜଣା ପଡ଼ିଲା। ଆଏ ସରକାର ତମ ଦାତା ପଣ ଜଣା ପଡ଼ିଲା। ଆଜ୍ଞା, ଏବେ ସବୁ ଜାଗାରେ ନେମ୍ ପ୍ଲେଟରେ ଓଡ଼ିଆରେ ଲେଖାବ, ବହୁତ ବଢିଆ କଥା। ଆଜ୍ଞା, ବହୁତ ବଢିଆ କଥା। ଇଂଲିଶ ଯୋଉ ରେଟରେ ୟୁଜ ହଉଥିଲା, ଲାଗୁଥିଲା ଓଡ଼ିଆ ଭାଷାଟି ବୁଡ଼ିଯିବ, କିନ୍ତୁ ଏବେ ଓଡ଼ିଆ ଭାଷାଟି ବଞ୍ଚିଯିବ। ଆଜ୍ଞା, କିନ୍ତୁ ଦୋକାନୀ ମାନେ ଯୋଉ ହଇରାଣ ହଉଛନ୍ତି, ତାଙ୍କ କଷ୍ଟ କିଏ ବୁଝିବ? ଆଜ୍ଞା, କ'ଣ ବୁଝିପାରୁନାହାନ୍ତି? ଚାଲନ୍ତୁ ଦେଖିବା ତାଙ୍କ କଷ୍ଟଟି କ'ଣ। ହେରା, ଏଇଠି କୋଉଠି ବ୍ୟାନର ବୋର୍ଡ ଲେଖା ହଉଛି କି? ଯୋଉଠି ବସିଛ ସେଇଠି ଲେଖା ହଉଛି, ଠିକ ଜାଗାରେ ପହଞ୍ଚ। ଏଠାରେ ସମ୍ପୂର୍ଣ୍ଣ ଓଡ଼ିଆ ନାମ ଫଳକ ତିଆରି ହୁଏ। ଇଏ ସେଇଠି ଆମର ଭଲ ଫେକ୍ସ ଦୋକାନ ନାହିଁ, ସେଇଥିପାଇଁ ମୁଁ ଭୁବନେଶ୍ୱର ପଳେଇ ଆଇଲି। ଭଲ ଭଲ, ଏଠି ଶସ୍ତାରେ ବି ହେଇଯିବ, ବଢ଼ିଆ, ଠିକ ଜାଗାକୁ ଆଇଛ। ହଉ, କ'ଣ ଅର୍ଡ଼ର ଫର୍ଡ଼ର ଆଣିଛ? ଇଏ ମୋର କ'ଣ ଏକା, ଆମ ଗାଁରେ ଯେତେ ଲୋକ ଦୋକାନ ଦେଇଛନ୍ତି, ଇଏ ମୁଁ ହିଁ ସମସ୍ତଙ୍କ ଅର୍ଡ଼ର ଧରିକି ଆଇଛି ଯେ। ଭଲ ଭଲ, ଆମେ ତମ କାମ କରିଦେବ ଯେ। ହେଲେ ଗୋଟେ କଥା, ପ୍ରଥମେ ଆମର ସବୁ କଣ୍ଡିସନ ଗୁଡ଼ାକ ଠିକ କରି ପଢ଼ି ନିଅ, ତାପରେ କହିବ ଆମେ ତମ କାମ କରିଦେବ। ପ୍ରଥମ କଣ୍ଡିସନ, ଅନୁବାଦ ଆପଣ କରିବେ, କେବଳ ଛପେଇବୁ ଆମେ। ହେରା, ମୁଇଁ କିଛି ବୁଝି ପାରୁନି, ହେରା ଟିକେ ମତେ ବୁଝାଇ ଦଉନ। ବୁଝଉଛି, ଶୁଣ, ମନେକର ତମ ଗାଁରେ ଗୋଟେ ହାର୍ଡୱେୟାର ଷ୍ଟୋର ଅଛି। କ'ଣ ହାର୍ଡୱେୟାର ଷ୍ଟୋର? ହେରା ଆଣିଛି, ଆଜ୍ଞା ଆଣିଛି, ଇଏ ସନ୍ତୋଷ ହାର୍ଡୱେୟାର ଷ୍ଟୋର ଗଣେଶ ବଜାର। ହଁ ଆଜ୍ଞା, ତାର ଟିକେ ଆଗେ ଲେଖିଦେବେ, ଇଏ ସିଏ ଯେଉଁ ମୋତେ କଲବଲ କରୁଛି, ହେରା ତାର ଟିକେ ଆଡ଼ଭାନ୍ସ ପକେଇ ଦେଇଛି ତ ସେଇଥିପାଇଁ। ବାସ୍, ବଢ଼ିଆ କରିଛ। ଏବେ ସନ୍ତୋଷ ହାର୍ଡୱେୟାର ଷ୍ଟୋରକୁ ଓଡ଼ିଆରେ ନାମ ଫଳକ ଲେଖା ହେବ, କ'ଣଟା ଲେଖିବି? ହେରା ଲେଖିଦେବେ ସନ୍ତୋଷ ହାର୍ଡୱେୟାର ଦୋକାନ ଓଡ଼ିଆରେ, ଆଉ କ'ଣ ତମ ମନକୁ ଆଉ। କେଡ଼େ କଷ୍ଟରେ ଇଂରାଜୀ ଭାଷା ବଦଳରେ ଓଡ଼ିଆ ଭାଷା ପ୍ରଚଳନ ହେଇଛି, ତମେ ହାର୍ଡୱେୟାର ଷ୍ଟୋର ହାର୍ଡୱେୟାର ଇଂରାଜୀ ଭାଷା ଓଡ଼ିଆ ଅକ୍ଷରରେ ଲେଖେଇ ଦେଇ ଚଳିବ? ଭଲ ଆଉ। ହେରା ତମେ ଟିକେ ଅନୁବାଦ କରିକି ଲେଖି ଦଉନ। ତମେ ଅନୁବାଦ କରିକି ଦେବ, ଆମେ କେବଳ ଛପେଇବୁ। ହେରା ହେଲା, ଇଏ ହାର୍ଡ ହାର୍ଡ ମାନେ କିଡ଼ା ତ, ହଁ ହାର୍ଡ ମାନେ କଠିନ। ହେରା ଲେଖିଦିଅ କଠିନ ପଦାର୍ଥ ଷ୍ଟୋର। ପୁଣି ଷ୍ଟୋର, ପୁଣି ଇଂଲିଶ? ଆଇଓ ବାବୁ, ପାଞ୍ଚ ପଚିଶ ତମର ଫାଇନ୍ ଦେବାର ଅଛି। ହଉ ହଉ, ହେରା ଲେଖିଦିଅନ୍ତୁ ସନ୍ତୋଷ କଠିନ ପଦାର୍ଥ ବିକ୍ରୟ କେନ୍ଦ୍ର। ଭେରି ଗୁଡ୍, ଭେରି ଗୁଡ୍, ପୁରା ଟ୍ୟାଲେଣ୍ଟେଡ୍ ଆଉ। ଏବେ କଣ୍ଡିସନ ନମ୍ବର ଟୁଟା ଟିକେ ପଢ଼। ପୁଣି କଣ୍ଡିସନ, ମାତ୍ରା ଦୋଷ ପାଇଁ ଦାୟୀ ଆମେ ନୁହେଁ। ହଇ ହଉ ବାବୁ,
ଇଏ ଇଞ୍ଚି କିନ୍ତି ହବ, ଇଏ ମାତ୍ରା ଦୋଷ ଟିକେ ଠିକ କରିଦବ ନା। ଆରେ ବାବୁ କରିବ କିଏ, 20 ବର୍ଷ ହେଲା ବଡ଼ ନେତା ଠୁ ବଡ଼ ଅଫିସର ଯାଏ ଓଡ଼ିଶାରେ ତ ଇଂଲିଶ ଶାସନ ଚାଲିଛି। ଆଜିକାଲି ଯେତେ ପିଲା ପାଠ ପଢ଼ୁଛନ୍ତି ସବୁ ତ ଇଂଲିଶ ମିଡ଼ିୟମ ମୁହାଁ, ସପ୍ତମ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଖାଲି ଓଡ଼ିଆ ପଢ଼ୁଛନ୍ତି ନାମକୁ ମାତ୍ର ସାର୍ଟିଫିକେଟ୍ ଆଣିବାକୁ, ଆଉ ସେମାନେ ଟାଇପ୍ କରିବେ ଆଜିକାଲି ଏ ଯେଉଁଭଳିଆ ଟାଇପ୍ କରିବେ ଚଳେଇଦେବ ନା ମାତ୍ରା ଦୋଷ ବାହାରିଲେ ଆମକୁ କହିବ। ହଉ ହେଲା ଖରା ଚଳେଇଦେବା, ହଉ ଯଦି ଚଳେଇଦେବ ତାହେଲେ କଣ୍ଡିସନ ନମ୍ବର 3 ବି ଟିକେ ପଢ଼। ଏ ପୁଣି କଣ୍ଡିସନ ଦେଖିବା କିଟା ଲେଖା ହେଇଛି, ପଢ଼ିବା ଲୋକ ଓଲଟା ବୁଝିଲେ ଆମର ଦୋଷ ନାହିଁ। ଅୟ ବାବୁ ଇଏ ତମେ ତ ସିଧା ଲେଖିବ, ଏ ଲୁକ କାହିଁ ଓଲଟା ବୁଝିବେ। ଆଜିକାଲି ଆମ ଭୁବନେଶ୍ୱରରେ ଆଜ୍ଞା ଗୋଟେ ବେପାର ଜୋରସୋର ଚାଲିଛି, ମନେକର ଗୋଟେ ଦୋକାନ ଅଛି ଭୁବନେଶ୍ୱର ମାସେଜ ଆଣ୍ଡ ସ୍ପା, ତମ ଗାଁ ଆଡ଼େ ଅଛି ନା ନାହିଁ? ଇଏ ଏଇ ଦୋକାନ ଇଏ ଆମ ଗାଁ ଆଡ଼େ ମାସେଜ ସ୍ପା ଏମିତି କେତେ ଆରମ୍ଭ ହେଇଗଲାଣି। ବଢ଼ିଆ, ତାହେଲେ ଶୁଣ, ସ୍ପା ମାନେ ହେଲା ବାମ୍ଫ ସ୍ନାନ, ମସାଜ ମାନେ ତେଲ ମାଲିସ, ଦିଟାକ ମିଶେଇକି ଟୋଟାଲ ଲେଖିଲେ ହବ ତେଲ ମାଲିସ ଏବଂ ବାମ୍ଫ ଦିଆ କେନ୍ଦ୍ର, ବୁଝିଲ ମାନେ। ତା ମାନେ ଭିତରେ କିଏ ମାଲିସ କରୁ କରୁ ବାମ୍ଫ ଦେଇଦବ, ହେଇ କଥାକୁ ନୁ କହୁ ଲୁଟା ବୁଝି ପଳେଇ ଯିବେ ଆଉ। ଠିକ ଧରିଛ, ସେଇଥିପାଇଁ ଆମେ କଣ୍ଡିସନ ନମ୍ବର 4 ଲେଖିଛୁ, ଭଲ କିରି ପଢ଼। ପୁଣି କଣ୍ଡିସନ କିଡ଼ା କଣ୍ଡିସନ ଦେଖି, ବେପାର କମିଗଲେ କି ବୁଡ଼ିଗଲେ ଆମେ ଦାୟୀ ନୁହଁ। କ'ଣ ବାବୁ ଚଳିବ ତ? ଯଦି ଚଳିବ କୁହ ଛପେଇ ଦେବି, ଆଉ ଯଦି ନ ଚଳିବ ବସ ଧର, ଯେଉଁ ବାଟେ ବାଟେ ହେଇଥିଲ ସିଧା ଗାଁକୁ ଚାଲ। ନାଇଁ ନି ବାବୁ, ହେରା ଓଡ଼ିଆ ନ ଲେଖିଲେ ଫାଇନ କିଡ଼ା, ହେଲା ମୁଁ ତମ ସର୍ତ୍ତରେ ରାଜି। ଇଏ ମୋର ଟିକେ ଲିଷ୍ଟ ବନେଇ ଦିଅ ଆଉ ଛପେଇ ଦିଅ। ତାହେଲେ ଗୋଟେ କାମ କର ଆଜ୍ଞା, ଜଲ୍ଦି ଜଲ୍ଦି ଲିଷ୍ଟ ଡାକ, ଯାହା ଡାକିବାର ଅଛି ଜଲ୍ଦି ଜଲ୍ଦି ଡାକ, ମୁଁ ଲେଖୁଛି ଫଟାଫଟ ବନେଇ ଦେବି। ଇଏ ବିକାଶ କ୍ଲଥ ଷ୍ଟୋର, କନା ଦୋକାନ କନା ଦୋକାନ, ଆଲୋକ ପନିର ସେଣ୍ଟର, ଛେନା ଦୋକାନ ଛେନା ଦୋକାନ, ସୁଇଟ ଷ୍ଟଲ, ମିଠା ଦୋକାନ ମିଠା ଦୋକାନ, ରାଧାଶ୍ୟାମ କେକ୍ ସପ, ପିଠା ଦୋକାନ ପିଠା ଦୋକାନ, କେକ୍ କେକ୍ ଦୋକାନ। ଆରେ ଭାଇ ସେଇଟା ଓଡ଼ିଆରେ ପିଠା କହନ୍ତି ବୁଝୁନ। ହୋ ଭାଇ ଇଏ ତା କେକ୍ ଦୋକାନକୁ ପିଠା ଦୋକାନ ଲେଖିଲେ ଇଏ ଗ୍ରାହକ ସବୁ ହେରା ପଳେଇବେ ଯେ। ବେଶୀ ପାଟି ନ କରି ବିଶେଷ ଦ୍ରଷ୍ଟବ୍ୟ ତଳେ ଲେଖା ହେଇଛି, ପଢ଼ିନି ପୁଣି ପଢ଼ିବି। ଏହା ଛଡ଼ା ଅନ୍ୟ ଅସୁବିଧା ପାଇଁ ଆମ ଶାନ୍ତି ଭଙ୍ଗ କରନ୍ତୁ ନାହିଁ, ମାନେ ଡୁ ନଟ୍ ଡିଷ୍ଟର୍ବ, ବୁଝିଲ ନା ନାହିଁ? ଆଜ୍ଞା କଂଗ୍ରେସରେ ବଦଳିଛନ୍ତି ଦଳପତି, ଆଜ୍ଞା ସମସ୍ତେ ଜୋସ୍ରେ, ସବୁଆଡ଼େ ପରିବର୍ତ୍ତନର ହାୱା, ଛୁଆଠାରୁ ବୁଢ଼ା ସମସ୍ତେ ମାତିଛନ୍ତି, କିନ୍ତୁ ସତରେ କ'ଣ ପରିବର୍ତ୍ତନ ଆସିଛି କି ସମସ୍ତେ ବଦଳିବା ପାଇଁ ଚେଷ୍ଟା କରୁଛନ୍ତି କି, ଚାଲନ୍ତୁ ଦେଖିବା। ହୋ ଅଜା, ଏମିତି ମୁହଁ ତଳୁ କରି ବସି କାଶୁଛ କ'ଣ? ଆଉ କ'ଣ କରିବି, ଇଏ କହନାରେ ନାତି, ଇଏ ମୋ ଅବସ୍ଥା ପୁରା ଜାରା ସାରା। କି କଥା କହୁଛ, ଆମ ଓଡ଼ିଶା କଂଗ୍ରେସରେ ନେତା ବଦଳିଗଲେଣି, ଆମ ଭାଗ୍ୟ ବଦଳିଗଲା, ସମସ୍ତେ ଫୁଲ ଜୋସ୍ରେ ଦୌଡ଼ିଲେଣି, ଆଉ ତମେ ଏମିତି ଏଠି ବସିଲେ ଚଳିବ? ଏ ବସ୍ ଆସିକରି 65 ଟପିଲାଣି, ଇରେ ଆଉ ମୁଁ ଉଠିକି ଦୌଡ଼ିବାକୁ ବଳ ପାଉନି ରେ। 130 ବର୍ଷର କଂଗ୍ରେସ ଦଳ ଠିଆ ହେଇ ଅଣ୍ଟାରେ ଗାମୁଛା ବିଡ଼ି ରେଡ଼ି ହେଇଗଲାଣି, ତମକୁ 65 ମାନେ ତ ଅଧା ବୟସ, ଆଉ ତମେ ଏମିତି କ'ଣ ବସୁଛ? ଚାଲ ଚାଲ ପାର୍ଟି ମିଟିଂ ଅଛି, ଉଠ ଉଠ, ଚାଲ ଉଠ ଉଠ ହେ ନାତି ହେଇ, ଇଏ ଟଣା ହୋଇ କାହିଁ ଘଟି ମାହାତ ଛାଡ଼ୁ ଛାଡ଼ୁ ମାହାତ, ଇଏ ବୁଝିଲୁ ନାଠି, ମୁଁ ପରା ଇଏ 4 ଦିନ ତଳୁ ଇଏ ଜରୁରୀ ଉଠିଛି, ଆଉ ଇଏ ଦୌଡ଼ାଟା ପୁଡ଼ା କରିବାକୁ ମୋ ଝିଅରେ ଆଉ ବଳ ଅଛି। ବୁଝିଲୁ ଅଜା, ତମେ ତ 4 ଦିନ ହେଲା ଜ୍ୱରରେ ପଡ଼ିଥିଲ, ଓଡ଼ିଶା କଂଗ୍ରେସ 4 ବର୍ଷ ହେଲାଣି କୋମାରେ ପଡ଼ିଥିଲା, ଯେମିତି ସଭାପତି ନିରଞ୍ଜନ ବାବୁ ହେଇଗଲେ କଂଗ୍ରେସ ବର୍ତ୍ତମାନ ବେଡ଼ରୁ ଉଠି ଦୌଡ଼ିଲାଣି ସରକାର ଗଢ଼ିବ ବୋଲି। ଇଏ ନାତିଆ, ଇଏ ମୋର ଏତେ ଜୋର ମୁଣ୍ଡ ବୁଲାଉଛି, ଇଏ କଂଗ୍ରେସ ଦଳର ମୁଣ୍ଡ ବୁଲାଉ ନାହିଁ। ବୁଲାଉଛି, ନିରଞ୍ଜନ ବାବୁ ଯେମିତି କହିଲେ ନୂଆ PCC ଟିମ୍ ଗଢ଼ିବ ବୋଲି, ଶରତ ରାଉତ ସାଙ୍ଗେ ସାଙ୍ଗେ କହିଲେ, ନିଜ ମନକୁ ମନ ନ କରି ରାହୁଲ ଗାନ୍ଧୀଙ୍କ ଟିମ୍କୁ ପଚାରି କଲେ ଭଲ। ଇଏ ଗାଁରେ ଭୋଜି ହେଲେ କିଛି ଲୋକ ଅଛନ୍ତି କହନ୍ତି ୟା ପତ୍ରରେ ଦେ ତା ପତ୍ରରେ ଦେ,
ଇଏ ବଳେ ତ ତା ପଦରକୁ ଆସିବ ଆଉ ସେ ମାଗିବ କାହିଁକି ଠିକ ବୁଝିଛ ଅଜା ସିଏ ସିନା ମୁହଁ ଖୋଲି ମାଗି ଦଉଛନ୍ତି କିଛି ଲୋକ ଅଛନ୍ତି ମୁହଁ ଖୋଲି କହୁନାହାନ୍ତି ଭିତରେ ଭିତରେ ତାଙ୍କ ମୁଣ୍ଡ ବୁଲଉଛି ନା ନାହିଁ ବୁଝିଲୁ ନାତିଆ ଇଏ ମତେ କାହିଁକି ବାନ୍ତି ବାନ୍ତି ଲାଗୁଛି ଇଏ ମତେ ଲାଗୁଛି ମୋ ଛାତିରେ ଇଏ ପଥର ନଦା ହେଇଛି ଇଏ କଂଗ୍ରେସ ଦଳର ସେମିତି ହଉନି ତ କେମିତି ପଚାରୁଛ ଅଜା ସୁର ଭାଇ ପ୍ରସାଦ ବାବୁ ଯେଉଁଭଳି ଅବସ୍ଥାରେ ଅଛନ୍ତି ତମେ ଜାଣିଛ ତାଙ୍କ ଛାତିରେ ଯେମିତି ପଥର ନଦା ହେଇଛି ବାନ୍ତି ଉଠଉଛି ହେଲେ ବାନ୍ତି କରିପାରୁନାହାନ୍ତି ନା ଗିଳି ପାରୁଛନ୍ତି ନା ଉଗାଳି ପାରୁଛନ୍ତି ଓହୋ ଇଏ ବଡ଼ ସାଙ୍ଘାତିକ ଅବସ୍ଥା ଇଏ ନାତିଆ ଇଏ ଇଏ ମୋର ଅବସ୍ଥା ଯାହା ଇଏ କଂଗ୍ରେସ ଦଳର ଅବସ୍ଥା କ'ଣ ସେଇଆ ଦେଖ ଅଜା ଏତେ ସବୁ ପରେ ବି ଦଳ ଅଣ୍ଟାରେ ଗାମୁଛା ଭିଡ଼ି ଇଲେକ୍ସନ ପାଇଁ ପୁରା ରେଡ଼ି ତୁ ଆଉ ଜମା ଡେରି କରନା ଆ ଉଠିଆ ଆ ଆ ଯିବା ଉଠିଆ ଇରେ ହେ ବୁଝିଲୁ ଇଏ ମୋ ଛାତି କାଲି ଅଛି ଅଛି ଧଡ଼କିନା ହେଇଯାଉଛି ରେ ନାତିଆ ଠିକ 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 ଏଇଟା ଶ୍ରୀକାନ୍ତ ଜେନାଙ୍କ ଲକ୍ଷଣ ବୁଝିଲୁ ଅଜା ଯେବେଠୁ ନିରଞ୍ଜନ ବାବୁ ସଭାପତି ହେଲେଣି ଶ୍ରୀକାନ୍ତ ଜେନାଙ୍କ ଉପରେ ଠିକ ଠାକ ଭିତରେ ଖାଲି ଧଡ଼ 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 ହଉଛି ଇରେ ନାତି ଇଏ ମୁଁ ଭାବୁଛି ମୁଁ ଦୁର୍ବଳ ହେଇଗଲେଣି ମୋ ଘରର ମୁରବି ପଣିଆଟାକୁ କିଏ ମାଡି ବସିବ ହେଲେ ତାଙ୍କର କଣ ହେଇଛି କିରେ ତାଙ୍କର ବି ସେଇଆ ଯେବେଠୁ ନିରଞ୍ଜନ ବାବୁ ସଭାପତି ହେଲେଣି କାଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଯିବେ ସେଇ ଡରରେ ତାଙ୍କର ତ ଖାଲି ଧଡ଼ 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 ବୁଝିଲୁ ତାପରେ ବି ଦଳ ଫୁଲ ଜୋସରେ ତୁ ଆଉ କାଇଁ ଡେରି କଲୁ ଆ ଉଠିଆ ଉଠିଆ ଇଏ ବୁଝିଲୁ ନାତି ଇଏ ମୋ ପିଲାମାନେ ମତେ ଓପେରେ ଓପେରେ ମୁରବି ବୋଲି ମାନୁଛନ୍ତି ହେଲେ ବେଳ କାଳ ମୁଁ ଖୋଜୁଛନ୍ତି ଇଏ କେତେବେଳେ ମୋ ମୁରବି ପଣିଆଟାକୁ ଛଡ଼େଇ ନେଇଯିବେ ଦଳରେ ଏବେ ସେଇ ଅବସ୍ଥା ତୁ ବିଶ୍ୱାସ କରିବୁନି ଅଜା ନିରଞ୍ଜନ ବାବୁ ହାରି ହାରିକା ଅଛନ୍ତି ହାରିବା ଭୟରେ ଗତଥର ଇଲେକ୍ସନ ଲଢ଼ିଲେନି ତା ମାନେ କ'ଣ ନିରଞ୍ଜନ ବାବୁଙ୍କ ହାତରେ ଭୋଟ ନାହିଁ ଇଏ ତ ସ୍ପଷ୍ଟ ଦେଖାଯାଉଛି ବାସ୍ ନବ ଦାସ ଏପଟେ କାର୍ଯ୍ୟକାରୀ ସଭାପତି ସେପଟେ ବିଧାୟକ ତା ମାନେ ତୁ କ'ଣ ବୁଝୁଛୁ ତାଙ୍କ ହାତରେ ଭୋଟ ଅଛି ତେଣୁ ସେ ବିଧାୟକ ଆଉ କ'ଣ ବୁଝୁଛୁ ଟି ନବ ଦାସ ଏବେ ଢେଙ୍କାନାଳରେ ମନେ ପକେଇଦେଲେ ରାହୁଲ ଗାନ୍ଧୀ କହିଛନ୍ତି ଭୋଟ ନାହିଁ ତ ପୋଷ୍ଟ ନାହିଁ ତା ମାନେ ଇଏ ମୋ ଘରେ ଯାହା ଚାଲିଛି କଂଗ୍ରେସ ଦଳରେ ବି ସେଇଆ ଚାଲିଛି ତାପରେ ବି ଯଦି ଦଳ ଏତେ ଜୋସରେ ତମର କାହିଁ ଜୋସ ନାହିଁ ଉଡ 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 ଚାଲ ଉଡ ମୋ ସାଙ୍ଗରେ ଚାଲ ଯିବା ଚାଲ ଇଏ ଖାଲି ଭିଡ଼ି ପକଉଛୁ ଇଏ ମୁଁ ଜାଣୁଛି ଇଏ ମୋ ପାଖରେ ସମୟ କମ ଦାୟିତ୍ୱ କିନ୍ତୁ ବହୁତ ଦଳର ଅବସ୍ଥା ଆଉ କ'ଣ କି ଏବେ କମାରୁ ଉଠିଛି ଛିଡ଼ା ହବ ଚାଲିବ ଦୌଡ଼ିବ ତାପରେ ତ ଏକାଥରେ ଲଙ୍ଗ ଜମ୍ପ ମାରିବ ଯାଇ ସରକାର ଗଢ଼ିବ ଆଉ କେମିତି ହବ ଜାଣିପାରୁ ନାହିଁ ହେଲେ ସମସ୍ତଙ୍କୁ ସନ୍ତୁଷ୍ଟ କେମିତି କରିବି ପଦ ପଦ ହେଉଛି ଏକମାତ୍ର ଗଦ ବୁଝିଲୁ ଅଜା ଏଥର 4-6 ମାସ ଆଗରୁ ଏମ୍ଏଲ୍ଏ ପ୍ରାର୍ଥୀ ଠିକ ହେବେ ସତରେ ନା କ'ଣ ସମସ୍ତେ ନିଜ ନିଜ ଏମ୍ଏଲ୍ଏ ପ୍ରାର୍ଥୀ ଜାଣିଯିବେ ହଁ ତୋ ପାଳି ବି ପଡ଼ିପାରେ ମୋ ପାଳି ପଡ଼ିବ ତୁ ଆଇଲେ ହା ନ ଆଇଲେ ନାଇଁ ମୁଁ ଚାଲିଲି ମୋ ପାଳି ପଡ଼ିବ ରେ ଇଏ କହିଲା କଂଗ୍ରେସ ରୋଗିଣା ବୋଲି ଏଇ ଦେଖ କଂଗ୍ରେସ କେମିତି ଦୌଡୁଛି ପୁରୁଣା ଦଳ ପୁରୁଣା ସମସ୍ୟା ଦେଖାଯାଉ ଇଲେକ୍ସନ ପୂର୍ବରୁ କେମିତି ନିଜକୁ ନିଜେ ସଜାଡୁଛନ୍ତି କିନ୍ତୁ ଆଜି ପାଇଁ ସମୟ ସରିଯାଇଛି ପୁଣି ଥରେ ଦେଖା ହେବା ନେକ୍ସଟ ୱିକ୍ ସେମ୍ ଟାଇମ୍ ଇନ୍ ଦ ସେମ୍ ଚ୍ୟାନେଲ ୟୋର ଫେଭରେଟ୍ ଶୋ ଭାଇ ସବୁ ରାଜନୀତି ଭାଇ ସବୁ ରାଜନୀତି।